ହୃଦୟ କିଣିବାକୁ ଚାହୁଁଛନ୍ତି କି? ଆପଣ କିଣିପାରିବେ। ଏଣିକି ଚାହିଁଲେ ଆପଣ ହୃଦୟ କିଣିପାରିବେ, କିନ୍ତୁ ପ୍ରାକୃତିକ ହୃଦୟ ନୁହେଁ, କିଣିପାରିବେ କୃତ୍ରିମ ହୃଦୟ। ୟୁରୋପୀୟ ରେଗୁଲେଟରମାନେ କୃତ୍ରିମ ହୃଦୟ ବିକ୍ରିକୁ ଅନୁମୋଦନ କରିଛନ୍ତି। କାର୍ମାତ୍ ନାମକ ଏକ କମ୍ପାନୀ ଏହି ହୃଦୟ ବିକ୍ରି ପାଇଁ ଅନୁମତି ପାଇଛି। ପ୍ରଥମ ଥର ପାଇଁ କୃତ୍ରିମ ହୃଦୟ ବିକ୍ରି ହେବ। କାର୍ମାତ୍ କମ୍ପାନୀ ଦୀର୍ଘ 27 ବର୍ଷ ଧରି ଚଳାଇଥିବା ଗବେଷଣାରେ ସଫଳତା ହାସଲ କରିଛି। କାର୍ମାତ୍ କମ୍ପାନୀ ଏହି କୃତ୍ରିମ ହୃଦୟକୁ ବର୍ତ୍ତମାନ ପାଇଁ ୟୁରୋପର ବଜାରରେ ବିକ୍ରି କରିପାରିବ। ଅର୍ଥାତ୍ ଯେଉଁ ରୋଗୀମାନଙ୍କର ହୃଦୟ ଅଚଳ ହୋଇ ଶେଷ ଅବସ୍ଥାକୁ ଚାଲି ଆସୁଛି ବା ହାର୍ଟ ଫେଲ୍ୟୁର ହେଉଛି, ସେମାନଙ୍କ ଶରୀରରେ ଏହି କୃତ୍ରିମ ହୃଦୟ ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ। ସର୍ଜନ ତଥା ହାର୍ଟ ଭାଲ୍ଭ ଉଦ୍ଭାବକ ଆଲେନ୍ କାର୍ପେଣ୍ଟିୟର 1993 ମସିହାରେ ଫ୍ରାନ୍ସର ଶିଳ୍ପପତି ଜିନ୍ ଲକ୍ ଲାଗାଡ଼ିୟରଙ୍କୁ ଏହି କୃତ୍ରିମ ହୃଦୟ ତିଆରି କରିବାକୁ ପ୍ରସ୍ତାବ ଦେଇଥିଲେ। ଲାଗାଡ଼ିୟର ଲାବ୍ରୋଟୋରୀର ବ୍ୟବସ୍ଥା କରିବା ସହ କାର୍ପେଣ୍ଟିୟରଙ୍କୁ ତାଙ୍କ ମାତ୍ରା ମିସାଇଲ୍ କମ୍ପାନୀର କେତେଜଣ ଇଞ୍ଜିନିୟରଙ୍କୁ ଦେଇଥିଲେ। ପ୍ରତିବର୍ଷ ଏହି ପ୍ରକଳ୍ପର ସମ୍ପ୍ରସାରଣ କରିଥିଲେ, ପରେ ମାତ୍ରାର ମିଶ୍ରଣ କରାଇଥିଲେ। ଏବେ ମାତ୍ରା ଏୟାରବେସ୍ ଏସିର ଏକ ଅଂଶ ହୋଇ ରହିଛି। କାର୍ମାତ୍ କମ୍ପାନୀରେ ଲାଗାଡ଼ିୟରଙ୍କର 13% ଅଂଶଧନ ଥିବାବେଳେ କାର୍ପେଣ୍ଟିୟରଙ୍କର 5.3% ଅଂଶଧନ ରହିଛି। ଏହି ଅନୁମତି ପାଇବା ପାଇଁ କାର୍ମାତ୍ କମ୍ପାନୀକୁ 10 ବର୍ଷ ଲାଗିଛି। ଏହି କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଷ୍ଟିଫେନ୍ ପିଆଟ୍ କହିଛନ୍ତି, ଏହା ଏକ ରେକର୍ଡ଼, ଏହା ଏକ ଜଟିଳ ଡିଭାଇସ୍ ବା ଉପକରଣ। ଆମକୁ ଡାକ୍ତର ଓ ମେଡିକାଲ ସେଣ୍ଟରଗୁଡ଼ିକ ସହ କାମ କରିବାର ଅଛି। ଆମେ ଆମର ଥେରାପି ଦେବୁ, ରୋଗୀମାନଙ୍କ ଉପରେ ଆମର ଫୋକସ୍ ରହିବ। ଖୁବ୍ ଶୀଘ୍ର କମ୍ପାନୀ ଅଧିକ ସଂଖ୍ୟାରେ କୃତ୍ରିମ ହୃଦୟ ତିଆରି କରିବାକୁ ଯୋଜନା କରୁଛି। ଜାନୁଆରୀ ମାସରୁ ସେକେଣ୍ଡ ସିଫ୍ଟରେ ମଧ୍ୟ ପ୍ରଡକ୍ସନ୍ ହେବ। ଏହାର ତିଆରି ଅତି ସୂକ୍ଷ୍ମ ଓ ବଜାରରେ ସଫଳ ହେବ ବୋଲି ସିଇଓ ଷ୍ଟିଫେନ୍ କହିଛନ୍ତି। ଗତ 4 ବର୍ଷ ଧରି ସେ ଏହି ପ୍ରକଳ୍ପର ମୁଖ୍ୟ ଭାବେ କାମ କରୁଛନ୍ତି। ଜଣେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ 2030 ସୁଦ୍ଧା ଏହାର ବାର୍ଷିକ ବ୍ୟବସାୟ 700 ମିଲିୟନ୍ ୟୁରୋରେ ପହଞ୍ଚିବ। ହେଲ୍ଥ ସେକ୍ଟର ବା ମେଡିକାଲରେ ଏହାର ବହୁଳ ଚାହିଦା ରହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଆସନ୍ତା ମାର୍ଚ୍ଚ ମାସ ପରେ ଏହି କୃତ୍ରିମ ହୃଦୟର ବିକ୍ରି ଆରମ୍ଭ ହେବ। ବିକ୍ରି ଅନୁମତି ପାଇବା ପରେ ୟୁରୋପୀୟ ଷ୍ଟକ୍ ମାର୍କେଟରେ କମ୍ପାନୀର ଶେୟାର ମୂଲ୍ୟ ବଢ଼ିଯାଇଛି। 2013 ମେ ମାସ ପରେ ଇଣ୍ଟ୍ରା ଡେରେ ଏହା ବହୁ ଉପରକୁ ଉଠିଯାଇଛି। ଚଳିତ ବର୍ଷ କାର୍ମାତ୍ କମ୍ପାନୀର ଶେୟାର 66% ବଢ଼ିଛି। କମ୍ପାନୀର ମାର୍କେଟ ମୂଲ୍ୟ 407 ମିଲିୟନ୍ ୟୁରୋରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଓଟିଭି।